ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଠି ମହଲ ଗଛ ତଳେ ବସିକି ମୁଁ ରେଷ୍ଟ ମାରୁଛି। ଦେଖିପାରୁଥିବେ ମୁଁ ରେଷ୍ଟ ମାରୁଛି। ଏବେ ଯାଇକି କାମ ଆରମ୍ଭ ହେବ। ସକାଳ 10ଟା ବାଜିଛି। ଆଉ ସବୁ ଆଗକୁ ଯାଇ ଦେଖଉଛି କିଏ କ'ଣ କରୁଥିବ। କେହି ଆସିନାହାନ୍ତି କାମ ଘର ଲୋକ। ଆଉ ଜଣେ ଆସିଛି, ସେ କଥା କହିପାରିବନି। ସେ ତା ପାଖକୁ ଯାଉଛି, ମୁଁ ଦେଖେଇବି। ଏ ଜଣେ ଆସିଛି ମୋ ପାଖକୁ। ଆଉ ଦେଖିପାରୁଥିବେ କେହି ତ ଆସିନାହାନ୍ତି। ଏ ଘର କରିଦେଉଛି ମୁଁ। ଆଗକୁ କ'ଣ ସବୁ ଦେଖେଇବି। ଦେଖିପାରୁଥିବେ ଆଙ୍କେ କଥା କହିପାରିବେନି, କାନ ଶୁଣିବନି କି କଥା କହିପାରିବେନି। ଦେଖିଲେ ଏଇଟା ମସଲା କିଛି ସରିଯାଇଛି। ଆଙ୍କେ ସବୁ ବାଲ୍ଟି ପକାଉଛନ୍ତି। ତାପରେ ଆଗକୁ କାମ ଆରମ୍ଭ ହେବ। ଏଇଟା ବାଲି ଏତିକି ପକାଇଛନ୍ତି। ଆଉ ଆଗର ମସଲା ଏତିକି ଅଛି। ଦେଖିପାରୁଥିବେ ଏଠି ପାଣିର ଡ୍ରମ୍ ଯାକ ଥୁଆ ହେଇଛି। ମୁଁ ତା ଭିତରକୁ ପଳାଇଛି। ଏଇଟା ପାଲ କ'ଣ ପାଇଁ ଟଣା ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ବହୁତ କରାହେଉଛି, ବହୁତ ଗରମ, ସେଥିପାଇଁ ବାଲି ପକାଇଛନ୍ତି। ତାପରେ ଏଇଟା ମସଲା ଅଛି, ସେଥିପାଇଁ ଏଇଟା ଇଏ କରିଛନ୍ତି। ସେଇଠି ଆମେ କିଛି ବହୁତ କରାହେଲେ ଏଠି ରେଷ୍ଟ କରୁଛୁ। ଆଗକୁ ଦେଖାଉଛି, ଦେଖିପାରିବେ ଯେତିକି ବାକି ଅଛି କାମ। ଏଇଟା ଆର ବର୍ଷକୁ କାମ ହେବ। ଏତିକି, ଏଇଟା ମୋର ଟାଇମ୍ ନାହିଁ, ସେଥିପାଇଁ ମୁଁ ଆଜି ଗାଁକୁ ପଳାଉଛି। ସାଙ୍ଗମାନେ ଦେଖିପାରିବେ 2ଟା ଯାକ ପକା ହେଇଛି। ଯେତିକି କାମ କରାହେଇଛି ଏଠି ଟୋଟାଲ୍ ଆଜିର ମିଶିଲେ 15 ଦିନ କରାହେଇଛି। ମାତ୍ର ମୁଁ ଜଣେ 15 ଦିନ ଏତିକି କରିଦେଇଛି। ଆଉ ଦେଖିପାରୁଥିବେ ବହୁତ ଲମ୍ବା। ଏଇଟା ଘର କେତେ ଫୁଟ ଜାଣିଛନ୍ତି? 18 ଫୁଟକୁ 30 ଫୁଟ। 18 ଫୁଟକୁ 30 ଫୁଟ ଏମିତି ଅଛି। ଏଇଟା ଫାଇନାଲ୍ ହେଲା। ଆଗକୁ ଆମେ ଦେଖିପାରୁଥିବେ ଏଇଟା ସବୁ ଫାଇନାଲ୍ ହେଇଛି। ଏପଟେ ବି ଫାଇନାଲ୍ ହେଇଛି। ବର୍ତ୍ତମାନ ଏଇଠି ଏବେ ଇଟା ଯୋଡ଼େଇ ହେବ। ଏଠି ପଟା ଯାକ ବାନ୍ଧିଛନ୍ତି ନା, ଏଇଟା ପର୍ଦା କରୁଛନ୍ତି। ସେଇଠି ଇଟା ଯୋଡ଼େଇ ହେବ। ଆଉ ଦେଖିପାରିବେ ଆଗକୁ ଏଠି ଯେଉଁଟା ଗେପ୍ଟା ଅଛି ସେଇଠି ବିମ୍ ପଡ଼ିବ ବାହାରକୁ ଆଉ 4 ଫୁଟ ଚାପ ବାହାରେ କରାହେବ, ମାନେ କାନ୍ଥ ବାହାରେ କରାହେବ। ସେଥିପାଇଁ ରଖାହେଇଛି। ଆଉ ଏଇଠି ମଝିରେ ଗୋଟେ ଅଛି ଗେପ୍, ସେଇଠି ବି ବିମ୍ ଯିବ। ଆଉ ଦେଖାଉଛି ଏପଟେ ଗୋଟେ ଲାଷ୍ଟ, ସେପଟେ ଗୋଟେ ବିମ୍ ଯିବ। ସେଥିପାଇଁ ସେଇଟା ଗେପ୍ ଛଡ଼ା ହେଇଛି। ସବୁ ତ ଦେଖେଇଲି। ଆଗକୁ ମୁଁ ଯାଉଛି। ଆଜି ସାଙ୍ଗମାନେ ମୁଁ ଗାଁକୁ ପଳାଇବି। ଏଠି କୁଆଡ଼େ ଆସିଥିଲି ଜାଣିପାରୁଛନ୍ତି? ବ୍ଲକ ଦାରିଙ୍ଗବାଡ଼ି, ଜିପି ତାଜୁଙ୍ଗି, ଗ୍ରାମ ପଅସି। ଏଇଟା ଖାବିଲା ପ୍ରଧାନଙ୍କର ପୁଅ ଜହନ ପ୍ରଧାନଙ୍କର ଘର। ସେ ଆଙ୍କ ନାଁରେ ତ ସେ ଘର ଆସିନାହିଁ। ତା ସାନ ତ ସେ ଭାଇ, ତା ନାଁରେ ଏଇଟା ଘର ଆସିଛି। ସେ କଥା କିଛି କହିପାରିବନି। ତାଙ୍କ ନାଁରେ ଏଇଟା ଘର ଆସିଛି। ସେଇଟା ମୋତେ ଡାକିଛନ୍ତି କାମ କରିଦେବା ପାଇଁ। ମୁଁ କାମ କରିଦେଉଛି। ଦେଖିପାରୁଥିବେ ଆଗକୁ ସେଇଟା ସ୍କୁଲ। ଆଉ ସେ କ'ଣ ପମ୍ପ ହାଉସ୍, ବସୁଧା ପମ୍ପ ହାଉସ୍। ଏଇଟା ଟାୱାର ପଡ଼ିଛି। ଆଉ ସେପଟେ ଟିକେ ଦେଖାଯାଉଛି ସେଇଟା ପାଣି ଟାଙ୍କି। ଦେଖିପାରୁଥିବେ ସିଆଡ଼େ ପାଣି ଟାଙ୍କି। ଏଇଠିରୁ ଭିୟୁ ସବୁ ଦେଖାଉଛି କେମିତି ହେଇକା ଜାଗା। ଏଇଟା ସବୁ ଏଠି ତଳେ ତସିଛନ୍ତି। ଏଇଟା ଆମ୍ବ ବହୁତ ଫଳିଛି ସେ ଗଛ ଯାକ। ଆଉ ଆଗକୁ ଦେଖାଉଛି ଏ ଘର। ଏଇଟା ଏତିକି ସରିଯାଇଛି। ଏଇଟା ଏପଟେ ଟୋଟାଲ୍ ଫାଇନାଲ୍ ହେଲା। ଛାତ ଲେବେଲ୍ ହେଇଛି। ଆଉ ସେପଟେ ଟୋଟାଲ୍ ଅଧା ହେଇଛି। ସେଇଟା ଆଉ କେତେ ଦିନ ଗଲା ପରେ କାମ କରାହେବ। ଦେଖିପାରିବେ, ମୁଁ ଦେଖାଉଛି। ଦେଖିପାରୁଥିବେ ଦେଖିପାରୁଛନ୍ତି ସିଆଡ଼େ ତ ଅଧା ଖଣ୍ଡିଆ ହେଇକି ଅଛି। ସେଠି ଯେଉଁ ସେ ପିଲର୍ ପଡ଼ିଛି ସେଇଠୁ ସିଆଡ଼େ ପଛକୁ ଆଉ ଆର ବର୍ଷକୁ କରାହେବ। ଏତିକିରେ ମୁଁ ଆଜି ଯିବି ଗାଁକୁ। ଦେଖନ୍ତୁ ଏଇଟା ଆଜି ଏତିକି ଇଟା ଯୋଡ଼େ କରିଦେବି। ଏତିକି କରିସାରିଲା ପରେ ମୁଁ ଗାଁକୁ ପଳାଇବି ସନ୍ଧ୍ୟାବେଳେ।